ରାଜ୍ୟରେ ଅଗ୍ନି ବର୍ଷା ପାଣିପାଗ କେନ୍ଦ୍ରର ସୂଚନା ଚାରିଦିନ ତିନିରୁ ଚାରି ଡିଗ୍ରୀ ବଢ଼ିବ ପାରଦ ତେର ଚଉଦ ଓ ପନ୍ଦର ତାରିଖ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି ଦିନ ଏଗାରଟା ପରେ ଘରୁ ନ ବାହାରିବାକୁ ପରାମର୍ଶ ପ୍ରବଳ ଖରାକୁ ଦେଖି ଆଗୁଆ ସତର୍କତା ଆଜିଠୁ ରାଜ୍ୟର ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଏପ୍ରିଲ ଷୋହଳ ଯାଏ ଛୁଟି ଘୋଷଣା କଲେ ସରକାର ଜାପାନରୁ ଫେରି ଗ୍ରୀଷ୍ମ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନେଲେ ପଦକ୍ଷେପ ବରଫାଚ୍ଛାଦିତ ଆଣ୍ଟାର୍କଟିକା ମହାଦେଶରେ ବିସ୍ମୟ ରକ୍ତିମ ଜଳପ୍ରପାତକୁ ନେଇ ଚିନ୍ତାରେ ପରିବେଶବିତ୍ ଶୁଷ୍କତମ ମ୍ୟାକମର୍ଡୋ ଉପତ୍ୟକାର ଦୃଶ୍ୟ ବୈଜ୍ଞାନିକଙ୍କୁ ପକାଇଲା ଦ୍ୱନ୍ଦ୍ୱରେ ଲୌହ ପରିପୁଷ୍ଟ ଲବଣାକ୍ତ ଜଳର ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଏଭଳି ହୋଇଥିବା ସୂଚନା ଆମେରିକା ଓ ଫିଲିପାଇନ୍ସର ମିଳିତ ସମରାଭ୍ୟାସ ସାମିଲ ହେଲେ 17,000 ସୈନ୍ୟଙ୍କ ସହ ଯୁଦ୍ଧ ବିମାନ ଦକ୍ଷିଣ ଚୀନ୍ ସାଗରରେ ଦମ୍ ଦେଖାଇଲା ପେଣ୍ଟାଗନ୍ ସମାଲୋଚନା କଲା ବେଜିଂ ୱାଶିଂଟନ୍ କହିଲା ସୁରକ୍ଷା ସୁନିଶ୍ଚିତ ପାଇଁ ୱାର୍ ଡ୍ରିଲ୍ ବିଦ୍ରୋହୀଙ୍କ ଉପରେ ମିଆଁମାର ସେନାର କାର୍ଯ୍ୟାନୁଷ୍ଠାନ ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା ମୃତକଙ୍କ ଭିତରେ ମହିଳା ଓ ଶିଶୁ ଥିବା ସୂଚନା ଭୟରେ ଗାଁ ଛାଡ଼ିଲେ ଲୋକେ ଘଟଣାକୁ ନିନ୍ଦା କଲା ଜାତିସଂଘ ବାଲେଶ୍ୱର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ବେଶ୍ ଧୁମ୍ଧାମ୍ରେ ଚାଲିଛି ପୂଜାର୍ଚ୍ଚନା ଭିଡ଼ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି